ହେଉଛି ନନ୍ଦନମନ ଜଙ୍ଗଲର। ସେଇ ଜଙ୍ଗଲରେ ଗୋଟେ କଳା କାଉର ସିଙ୍ଗିଡ଼ା ଦୋକାନଟିଏ ଥାଏ। ସେହି ଦୋକାନରେ ସେ ସିଙ୍ଗିଡ଼ା ବନାଏ। ସେହି ଜଙ୍ଗଲରେ ତାର ସବୁଠାରୁ ଭଲ ସିଙ୍ଗିଡ଼ା। ସେଥିପାଇଁ ସେ ସବୁବେଳେ ବହୁତ ଗର୍ବ କରିଥାଏ। ସେ କାହାକୁ ସମ୍ମାନ ବି ଦିଏ ନାହିଁ, ସବୁବେଳେ ଝଗଡ଼ା କରେ। ଦିନକର କଥା, ଟୁନି ଚିଡ଼ିଆ ଘରକୁ କୁଣିଆ ଆସିଲେ ଓ ଆସି କହିଲେ, ଟୁନି, ତମ ଜଙ୍ଗଲର ତ କଳା କାଉ ଦୋକାନରେ ସିଙ୍ଗିଡ଼ା କୁଆଡ଼େ ସବୁଠୁ ଭଲ ସିଙ୍ଗିଡ଼ା? ହଁ, ତା ସିଙ୍ଗିଡ଼ା ଭଲ ଯେ ସେ କଳା କାଉ ଜମାରୁ ବି ଭଲ ନୁହଁ। ସମସ୍ତଙ୍କ ସହ ଖାଲି ଝଗଡ଼ା କରେ। ଏତିକି କହି ଟୁନି ଚିଡ଼ିଆ ତା କୁଣିଆମାନଙ୍କୁ ଘରେ ବସାଇ କାଉର ଦୋକାନ ପାଖକୁ ଗଲା ସିଙ୍ଗିଡ଼ା ଆଣିବା ପାଇଁ। ଆଣିଲେ ତା କୁଣିଆମାନେ ଖାଇବେ। କାଉ ଭାଇ, ମୋତେ 20 ଟଙ୍କାର ସିଙ୍ଗିଡ଼ା ଦେଲ। ନା, ମୁଁ 20 ଟଙ୍କାର ସିଙ୍ଗିଡ଼ା ଦଉନି। ଯଦି ନବୁ 50 ଟଙ୍କାର ନେ, ନହେଲେ ନାଇଁ ପଳା। ହଉ କାଉ ଭାଇ, ମୋତେ 50 ଟଙ୍କାର ସିଙ୍ଗିଡ଼ା ଦିଅ। ଆଉ କ'ଣ କରିବି? ଏତିକି କହି ଟୁନି ଚିଡ଼ିଆ ସିଙ୍ଗିଡ଼ା ଧରି ମନ ଦୁଃଖରେ ଘରକୁ ଫେରିଲା। ସମସ୍ତେ ବସି ସିଙ୍ଗିଡ଼ା ଖାଇଲେ ଓ ପିଙ୍କି କହିଲା, ଏ ଟୁନି ଭାଇ, ବଢ଼ିଆ ହେଇଛି ସିଙ୍ଗିଡ଼ା। ହେଲେ ତ ମନ କ'ଣ ପାଇଁ ଦୁଃଖ? କଳା କାଉ ମୋତେ ଭାରି ଗାଳି କଲା ଲୋ। କାଉ ଭାଇ, ତୋ ସିଙ୍ଗିଡ଼ା ତ ଭାରି ଭଲ ବାସ୍ନା ହେଉଛି। ଗୋଟାକ କେତେ ଟଙ୍କା ଲେଖେ ନେଉଛୁ? ମୋର ଏ ଜଙ୍ଗଲର ସବୁଠୁ ଭଲ ସିଙ୍ଗିଡ଼ା, ସେଥିପାଇଁ ମୁଁ ଗୋଟାକ 50 ଟଙ୍କା ଲେଖେ ନେଉଛି। ସମସ୍ତଙ୍କ ସିଙ୍ଗିଡ଼ା ତ 5 ଟଙ୍କା ଲେଖେ, ତୋର 20 ଟଙ୍କା। ବହୁତ ଅଧିକ ପଇସା। ମୋ ପାଖରେ ପଇସା ନାହିଁ, ତାଉ ମୁଁ ଖାଇବିନି ଆଉ। ତୁ ତ ସିଙ୍ଗିଡ଼ା ନବୁନି, ତୁ ଯୋଉ ସିଙ୍ଗିଡ଼ାର ବାସ୍ନା ଶୁଙ୍ଗିଲୁ ତା ପଇସା ହେଉଛି 10 ଟଙ୍କା। ଜଲ୍ଦି 10 ଟଙ୍କା ଦେ। ବାସ୍ନାର ପଇସା କିଏ ଦେ ମ? ମୁଁ ପଇସା ଦେବି ନାହିଁ। ପଇସା ଯଦି ଦବୁ ନାହିଁ କିଛି ଭଲ ହବନି, ମାରିକି ତ ମୁହଁ ଫଟେଇ ଦେବି। ଏହି ସମୟରେ କୁନି ଚିଡ଼ିଆର ଭଉଣୀ ମୁନି ଚିଡ଼ିଆ ଆସି କାଉର ଦୋକାନ ପାଖରେ ପହଞ୍ଚିଲା। କାଉ ଭାଇ, ତମ ବାସ୍ନାର ପଇସାଟା ମୁଁ ଦେବି। ମୁନି ଆସି 10 ଟଙ୍କାଟା ପକେଟରେ ଖଡ଼ ଖଡ଼ କଲା। ତମେ ପଇସାର ଶବ୍ଦ ଶୁଣିଲ ଆଉ ତମ ବାସ୍ନାର ପଇସା ପାଇଗଲ। ଟୁନି ମୁନି ସବୁ କଥା ଆସି କୁନି ଚିଡ଼ିଆକୁ କହିଲେ। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଚାଲ ଡାକିବା, ଆହାର ଗୋଟେ ନ୍ୟାୟ କରିବା। ସଭାକୁ ସମସ୍ତେ ଆସିଲେ। କୁନି ଚିଡ଼ିଆ, ମୁନି ଚିଡ଼ିଆ, ଟୁନି, ହାତୀ, ବାଘ, ବଗ, ବିଲେଇ ସମସ୍ତେ କଥା ହେଲେ ଯେ ଆଉ କଳା କାଉର ଦୋକାନକୁ କେହି ବି ଖାଇବାକୁ ଯିବା ନାହିଁ। ଆରେ, ଆଜି ମୋ ଦୋକାନକୁ କ'ଣ କେହି ଖାଇବାକୁ ଆସୁନାହାନ୍ତି? କ'ଣ ହେଲା କି? ହଁ, ମୋ ଭୁଲ ମୁଁ ଜାଣିପାରିଲି। ଆଉ ଗର୍ବ କରିବି ନାହିଁ। ଯାଉଛି ସମସ୍ତଙ୍କୁ ମୁଁ ଭୁଲ ମାଗିଦେବି। ଆରେ ପିଲାମାନେ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆଉ ମୁଁ କେବେ ଜୀବନରେ ଗର୍ବ କରିବି ନାହିଁ କି ତମ ସହିତ ଝଗଡ଼ା କରିବି ନାହିଁ। ମୋ ସିଙ୍ଗିଡ଼ାର ପଇସା କମେଇବି ଦେବି। ତମମାନେ କାଲିଠୁ ସବୁ ଆଗ ଭଳି ଖାଇବାକୁ ଆସିବ। କଳା କାଉର କଥା ଶୁଣି ସମସ୍ତେ ଖୁସି ହେଇଗଲେ। କୁନି, ମୁନି, ଟୁନି, ବଗ, ବାଘ, ବିଲେଇ ଆଦି ତା ସିଙ୍ଗିଡ଼ା ଦୋକାନକୁ ଖାଇବାକୁ ଆସିଲେ। ପିଲାମାନେ, ଏଇ ଗପରୁ ତମେମାନେ କ'ଣ ଶିଖିଲ? ଏଇଆ ଶିଖିଲୁ ଯେ ଜୀବନରେ କେବେ ବି ଗର୍ବ କରିବୁ ନାହିଁ।